ନମସ୍କାର ଦର୍ଶକ ବନ୍ଧୁ, ସୌରବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଗୋଟେ ନୂତନ ଅଧ୍ୟାୟ ବିଷୟରେ ଆଲୋଚନା କରିବା, ସିଡ଼ି ଘର। ସିଡ଼ି ଘର ଆମେ ଯେଉଁ କରୁଛନ୍ତି, ଏହା ବାସ୍ତୁ ଭିତ୍ତିକ ହେବା ନିହାତି ଆବଶ୍ୟକ। ଯଦି ଆପଣ ବାସ୍ତୁଶାସ୍ତ୍ର ଅନୁଯାୟୀ ସିଡ଼ି ଘର କରୁଛନ୍ତି, ତେବେ ଆପଣଙ୍କ ଘରେ ସୁଖ ଶାନ୍ତି ରହିବ, ଅନ୍ୟଥା ଆପଣ ନିଶ୍ଚିତ ବହୁତ କିଛି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସେଇ ସିଡ଼ି ବିଷୟରେ ଆମେ ଆଲୋଚନା କରିବା। ସିଡ଼ି ଘର କେଉଁ ଦିଗରେ ରହିବା ଉଚିତ, କେଉଁ ଦିଗରେ ରହିବା ଅନୁଚିତ, କେଉଁ ଦିଗରେ ରହିଲେ କ'ଣ ପ୍ରଭାବ ଆମ ଘର ଉପରେ ପଡ଼ିବ ଆଉ ଘରେ ରହୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବ, ଆମେ ସେ ବିଷୟରେ ଆଲୋଚନା କରିବା। ଆଉ ସିଡ଼ି ଘର ବା ସିଡ଼ି କେତେ ପାହାଚ ବିଶିଷ୍ଟ ହେବା ଆବଶ୍ୟକ, ଏହା ନିହାତି ଜାଣିବା ଆମମାନଙ୍କ ପାଇଁ ଜରୁରୀ ଅଟେ। କାରଣ ଆମେ ଘର କରୁଛନ୍ତି ସମସ୍ତେ ସୁଖ ଶାନ୍ତିରେ ସମୟ ବିତେଇବା ପାଇଁ। ଆମେ ସେଇ ଘର ଯଦି ଅଶାନ୍ତିରେ କଟେଇବା, ତାହେଲେ ସେଇ ଘର କରିବାର ମୂଲ୍ୟ କିଛି ରହିବନି। ତେଣୁ ଆସନ୍ତୁ ଜାଣିବା ସିଡ଼ି ଘର ବିଷୟରେ। ସିଡ଼ି ଘର ପାହାଚ ଆମେ ସବୁବେଳେ ମନେ ରଖିବା ଦରକାର, ସିଡ଼ି ଘରର ପାହାଚ ସବୁବେଳେ ଅଯୁଗ୍ମ ସଂଖ୍ୟକ ହେବା ଆବଶ୍ୟକ। ଆପଣ ମିନିମମ୍ ସିଡ଼ିର ପାହାଚ ସଂଖ୍ୟା 11 ଏବଂ ମ୍ୟାକ୍ସିମମ୍ ସର୍ବାଧିକ ସିଡ଼ିର ପାହାଚ ସଂଖ୍ୟା 23 ଭିତରେ ରହିବା ଦରକାର ପ୍ରଥମତଃ। ଆଉ ସିଡ଼ି ସବୁବେଳେ ଅଯୁଗ୍ମ ସଂଖ୍ୟକ ପାହାଚ ହେବା ଆବଶ୍ୟକ, ଯେମିତିକି 11, 13, ଏଇ ପ୍ରକାର, 19, ଏଇ ପ୍ରକାର ହେବା ଆବଶ୍ୟକ। ଅଯୁଗ୍ମ ସଂଖ୍ୟକ ହେବା ନିହାତି ଦରକାର। ଆଉ ଗୋଟେ କଥା, ସିଡ଼ି ଘର ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ସବୁବେଳେ ଦକ୍ଷିଣ ମୋଡ଼ କରି ସିଡ଼ି ଘର କରନ୍ତୁ। ଆପଣ ଯେତେବେଳେ ଚଢ଼ୁଛନ୍ତି, ଆପଣଙ୍କ ଡାହାଣ ପଟକୁ ସିଡ଼ିର ମୋଡ଼ ରଖନ୍ତୁ, ତାହେଲେ ସିଡ଼ି ଘରରେ ଆପଣ ଉନ୍ନତି କରିବେ। ଏବେ ଆମେ ଜାଣିବା ସିଡ଼ି ଘର କେଉଁ ଦିଗରେ ରହିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁଯାୟୀ ସିଡ଼ି ଘର ଯଦି ଆପଣଙ୍କର ନୈଋତ କୋଣରେ ରହୁଛି କିମ୍ବା ଦକ୍ଷିଣ ଦିଗରେ ରହୁଛି କିମ୍ବା ପଶ୍ଚିମ ଦିଗରେ ରହୁଛି, ଏହା ଘର ପାଇଁ ଲାଭଦାୟକ ହୋଇଥାଏ। ନୈଋତ କୋଣରେ ସିଡ଼ି ଘର ରହିଲେ, ଯେଉଁଟାକୁ ଆମେ ନୈଋତ କୋଣ କହୁଛନ୍ତି, ଦକ୍ଷିଣ ଆଉ ପଶ୍ଚିମ କୋଣ, ଏ ଦିଗରେ ଯଦି, ଏଇ କୋଣରେ ଯଦି ସିଡ଼ି ଘର ଆମର ରହୁଛି, ଘରେ ସୁଖ ଶାନ୍ତି ବଜାୟ ରହେ, ଘରେ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ, ଘରେ ଶାନ୍ତି ରହିବ ଏବଂ ବାତାବରଣ ସବୁବେଳେ ସ୍ୱଚ୍ଛ ରହିବ। ଦକ୍ଷିଣ ଦିଗରେ ମଧ୍ୟ ସମାନ ପ୍ରଭାବ ପକାଇବ। ପଶ୍ଚିମ ଦିଗରେ ମଧ୍ୟ ସେହି ପ୍ରକାର ପ୍ରଭାବ ପକାଏ, କିନ୍ତୁ ପଶ୍ଚିମ ଦିଗରେ ଆର୍ଥିକ ସ୍ଥିତିକି ସୁଧାରେନି। ତେଣୁ ଆମେ ସବୁବେଳେ ପଶ୍ଚିମ, ଦକ୍ଷିଣ ପଶ୍ଚିମ କୋଣ କିମ୍ବା ଦକ୍ଷିଣ ଦିଗରେ, ଏଇ ତିନୋଟି ଦିଗରେ ସିଡ଼ି କରିବା। କିନ୍ତୁ ଆମେ ଏବେ ଜାଣିବା ଅନ୍ୟ ଦିଗରେ। ଭାଇ, ବହୁତ ବନ୍ଧୁମାନେ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, "ଗୁରୁଜୀ, ସିଡ଼ି ଅନ୍ୟ ଦିଗରେ କଲେ କ'ଣ ହେବ?" ଯେମିତିକି ଆମେ ପୂର୍ବ ଦିଗରେ ସିଡ଼ି କରୁଛେ, ଉତ୍ତର ଦିଗରେ ସିଡ଼ି କରୁଛେ, ଅଗ୍ନିକୋଣ, ବାୟୁ କୋଣ, ଐଶାନ୍ୟ କୋଣରେ ସିଡ଼ି କଲେ କ'ଣ କ୍ଷତି ହେବ? ଆମେ ସେ ବିଷୟରେ ଜାଣିବା। ଯଦି ଆପଣ ସିଡ଼ି ଘର ଐଶାନ୍ୟ କୋଣରେ କରିଛନ୍ତି, ଯେଉଁଟା କହୁଛନ୍ତି ପୂର୍ବ ଆଉ ଉତ୍ତର କୋଣ, ପୂର୍ବ ଉତ୍ତର କୋଣରେ ଯଦି ଆପଣ ସିଡ଼ି ଘର କରିଛନ୍ତି ଐଶାନ୍ୟ କୋଣରେ, ତେବେ ଏହା ସମ୍ପୂର୍ଣ୍ଣ ବାସ୍ତୁଭିତ୍ତିକ ଭୁଲ। ବାସ୍ତୁରେ ତ୍ରୁଟି ନିଶ୍ଚିତ। ଆପଣ ଐଶାନ୍ୟ କୋଣରେ ସିଡ଼ି ଘର କଲେ ଆପଣଙ୍କର ଶାରୀରିକ କ୍ଷତି ହେବ, ଆପଣଙ୍କ ଘରେ ମାନସିକ କ୍ଷତି ହେବ, ଆପଣଙ୍କର ଆର୍ଥିକ କ୍ଷତି ହେବ, ବିଭିନ୍ନ ପ୍ରକାର ସମସ୍ୟା ଘରେ ଲାଗି ରହିବ। ତେଣୁ କେବେ ବି ସିଡ଼ି ଘର ଐଶାନ୍ୟ କୋଣରେ କରନ୍ତୁନି। ଯଦି ଐଶାନ୍ୟ କୋଣରେ କରିଛନ୍ତି ସିଡ଼ି, ତେବେ ଆପଣଙ୍କ ଘରେ ସୁଖ ନଷ୍ଟ ହେଉଥିବ ନିଶ୍ଚିତ। ଆପଣଙ୍କ ଘରେ ଝଗଡ଼ା ଲାଗି ରହୁଥିବ, ପାରିବାରିକ ବିଶୃଙ୍ଖଳା, ମାନସିକ ଦୁଶ୍ଚିନ୍ତା, ଅର୍ଥ ବ୍ୟୟ, ଏ ପ୍ରକାର ବହୁତ ଅସୁବିଧାରେ ଆପଣ ପଡ଼ିବେ। ତେଣୁ ଆପଣ ସବୁବେଳେ ସିଡ଼ି ଘର, ମନେ ରଖନ୍ତୁ, ଐଶାନ୍ୟ କୋଣରେ କେବେ କରନ୍ତୁନି। ତାପରେ ଅଗ୍ନିକୋଣ। ଯଦି ଆପଣ ଅଗ୍ନିକୋଣରେ ସିଡ଼ି ଘର କରୁଛନ୍ତି, ତେବେ ଆପଣଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ ଏବଂ ସୁଖ ନଷ୍ଟ ହେବ। ସବୁବେଳେ ଆପଣଙ୍କ ଘରେ ଶାରୀରିକ ଅସୁସ୍ଥତା, ରୋଗ ସବୁବେଳେ ହେଉଥିବ, ବିଭିନ୍ନ ପ୍ରକାର ଯନ୍ତ୍ରଣା ଆପଣ ଅନୁଭବ କରିବେ ଆଉ ଘରେ କେବେ ମାନସିକ ସୁଖ ମିଳିବନି। ସବୁବେଳେ କେହି ନା କେହି ଦୁଃଖରେ ସମୟ ଅତିବାହିତ କରିବେ। ତେଣୁ ଏ ଦିଗଟି ବି ଆମ ପାଇଁ ସିଡ଼ି ପାଇଁ ଉପଯୁକ୍ତ ଦିଗ ନୁହଁ। ଆମେ ଏବେ ଅନୁଭବ ଉତ୍ତର ଦିଗ। ଯଦି ଆପଣ ସମ୍ପୂର୍ଣ୍ଣ ଉତ୍ତର ଦିଗରେ ସିଡ଼ି କରୁଛନ୍ତି, ତେବେ ଆପଣଙ୍କ ଘରେ ଅର୍ଥର ଅଭାବ ଦେଖାଦେବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଉତ୍ତର ଦିଗରେ ସିଡ଼ି କଲେ ହେବ। ଆଉ ଉତ୍ତର ଦିଗ ସିଡ଼ି କଲେ ସ୍ତ୍ରୀ ଲୋକମାନଙ୍କର ଶାରୀରିକ ଅସୁସ୍ଥତା ରହିବ। ତେଣୁ ଆପଣ ଉତ୍ତର ଦିଗରେ ଯଦି ସିଡ଼ି କରୁଛନ୍ତି, ଘରେ ସ୍ତ୍ରୀ ଲୋକମାନଙ୍କର ଅସୁସ୍ଥତା ରହୁଛି ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଅର୍ଥ ବା ରୋଜଗାର ଆପଣଙ୍କର କମିଯିବ। ମୁଖ୍ୟ ମୋଟାମୋଟି କଥା, ଆପଣ ସରକାରୀ ଚାକିରି କରନ୍ତୁ କିମ୍ବା କୌଣସି ବିଜନେସ୍ କରନ୍ତୁ, ଆପଣଙ୍କର ଅର୍ଥ ନଷ୍ଟ ହେବ, ଆପଣଙ୍କର ରୋଜଗାର ବନ୍ଦ ହେଇଯିବ ଧୀରେ ଧୀରେ। ତେଣୁ ଉତ୍ତର ଦିଗରେ ମଧ୍ୟ ସିଡ଼ି କରାଯାଏନି। ବାୟୁ କୋଣ, ଯଦି ଆପଣ ବାୟୁ କୋଣରେ ସିଡ଼ି ଘର କରିଛନ୍ତି, ଯେଉଁଟାକୁ ଆମେ କହୁଛନ୍ତି ଉତ୍ତର ଏବଂ ପଶ୍ଚିମ କୋଣ, ଯଦି ସେଇ କୋଣରେ ସିଡ଼ି ଘର କରିଛନ୍ତି, ତେବେ ଆପଣଙ୍କ ଘରେ ରୋଗ ସଦାସର୍ବଦା ଲାଗି ରହିବ। କାହାକୁ ନା କାହାକୁ ଘରର ସଦସ୍ୟଙ୍କୁ ରୋଗ ହେବ। ଆଉ ଘରର ମୁଖିଆ ଯିଏ, ମୁଖ୍ୟ ଲୋକ, ତାଙ୍କୁ ବିଭିନ୍ନ ପ୍ରକାର ରୋଗ ସବୁବେଳେ ଲାଗି ରହିଥିବ ଆଉ ସମସ୍ୟା ଘରେ ରହିବ। ସମସ୍ୟା ବୋଲେ ଆପଣଙ୍କର ପାରିବାରିକ ସମସ୍ୟା। ତେଣୁ ଉତ୍ତର ପଟେ ସିଡ଼ି ଘର କରନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଉତ୍ତର ପଟେ, ଐଶାନ୍ୟ କୋଣରେ, ଅଗ୍ନି କୋଣରେ କିମ୍ବା ବାୟୁ କୋଣରେ ସିଡ଼ି ଘର କରନ୍ତୁ ନାହିଁ। ଏହା କଲେ ଆପଣଙ୍କ ଘରେ ବହୁତ ପ୍ରକାର କ୍ଷତି ହେବ। ହଁ, ଆଉ ଗୋଟେ କଥା, ଆପଣ ସିଡ଼ି ଘର ତଳେ ରୋଷେଇ ଘର କେବେ କରନ୍ତୁନି। ସିଡ଼ି ଘର ତଳେ ଯଦି ରୋଷେଇ ଘର କରୁଛନ୍ତି, ତେବେ ଆପଣଙ୍କ ଘରେ ପାରିବାରିକ ବିଶୃଙ୍ଖଳା ଲାଗି ରହିବ, ଅର୍ଥ ବ୍ୟୟ ହେବ। ଯଦି ଆପଣ ସିଡ଼ି ଘର ତଳେ ରୋଷେଇ ଘର କରିଛନ୍ତି, ଯଦି ଆପଣ ନୈଋତ କୋଣରେ ସିଡ଼ି ଘର କରନ୍ତୁ, କିନ୍ତୁ ଯଦି ସିଡ଼ି ଘର ତଳେ ରୋଷେଇ ଘର କରିଛନ୍ତି, ଆପଣଙ୍କର ଅର୍ଥ ବ୍ୟୟ ହେବ, ପାରିବାରିକ ବିଶୃଙ୍ଖଳା ହେବ ଆଉ ରୋଗ ମଧ୍ୟ ଲାଗି ରହିବ। ତେଣୁ ସିଡ଼ି ଘର ତଳେ କେବେ ରୋଷେଇ ଘର କରନ୍ତୁନି। ଆଉ ସିଡ଼ି ଘର ତଳେ ଯଦି ଲାଟ୍ରିନ୍ ବାଥରୁମ୍ କିମ୍ବା କିଚେନ୍ କରୁଛନ୍ତି, ଲାଟ୍ରିନ୍ ବାଥରୁମ୍, ସରି, କିଚେନ୍ ନୁହଁ, ମାନେ କିଚେନ୍ କଲେ ତ ଆପଣ ଏଇଭଳିଆ ଅସୁବିଧାରେ ପଡ଼ିବେ। ଯଦି ଆପଣ ସିଡ଼ି ଘର ତଳେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ଲାଟ୍ରିନ୍ କରନ୍ତୁ କିମ୍ବା ବାଥରୁମ୍ କରନ୍ତୁ, ସିଡ଼ି ଘର ତଳେ କରିଛନ୍ତି, ତେବେ ଆପଣଙ୍କ ଘରେ ରୋଗ ଆଉ ଦୁଃଖ ଏ ଦୁଇଟା ଜିନିଷ ସଦା ସର୍ବଦା ଲାଗି ରହିବ। ତେଣୁ ଏ ବିଷୟରେ ଧ୍ୟାନ ଦିଅନ୍ତୁ। ସିଡ଼ି ଘର ଉପଯୁକ୍ତ ସ୍ଥାନରେ କରନ୍ତୁ, ଆପଣ ସୁଖ ଶାନ୍ତିରେ ଅତିବାହିତ କରନ୍ତୁ। ଏବେ ମନେ ରଖନ୍ତୁ, ସିଡ଼ି ଘର ସବୁବେଳେ ଦକ୍ଷିଣ କୋଣ ଦିଗ, ଦକ୍ଷିଣ ପଶ୍ଚିମ କୋଣ, ନୈଋତ କୋଣ ଏବଂ ପଶ୍ଚିମ ଦିଗରେ ହେବା ଆବଶ୍ୟକ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଅନ୍ୟାନ୍ୟ ଦିଗରେ କଲେ ଆପଣଙ୍କର ବିଭିନ୍ନ ପ୍ରକାର କ୍ଷତି, ଅସୁବିଧାର ସମ୍ମୁଖୀନ ହେବେ। ହଁ, ଆଉ ଗୋଟେ କଥା, ଯଦି ସିଡ଼ି ଆପଣ ମଝିରେ କରିଛନ୍ତି, ଘରର ଠିକ୍ ମଝି ଜାଗାରେ ସିଡ଼ି କରିଛନ୍ତି, ଯାହାକୁ ଆମେ ବ୍ରହ୍ମସ୍ଥାନ କହୁଛନ୍ତି, ସେ ଜାଗାରେ ଯଦି ସିଡ଼ି କରିଛନ୍ତି, ଏହାକୁ ଅଧମ ସିଡ଼ି କୁହାଯାଏ। ଏ ଜାଗାରେ ସିଡ଼ି କଲେ ଘରର ମୁଖିଆ ମାନସିକ ଦୁଶ୍ଚିନ୍ତା ରହିବେ। ଘରର ଓନର ଯିଏ, ସେ ମାନସିକ କଷ୍ଟରେ ରହିବେ। ତେଣୁ ସିଡ଼ି ଘର ଯେତେବେଳେ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ବାସ୍ତୁଶାସ୍ତ୍ର ଅନୁଯାୟୀ କରନ୍ତୁ। ଆପଣଙ୍କ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ରହିବ।